ମୁଁ ହେଉଛି ଆର୍ଚ୍ଚ ବିଶପ୍ ଜନ୍ ବାରୱା SBD କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ତାହେଲେ ଆଜି ଯେଉଁ ଓଡ଼ିଶା କ୍ୟାଥଲିକ୍ ଲିଡ଼ର୍ସମାନଙ୍କର ଯେଉଁ କନ୍କ୍ଲେଭ୍ ହୋଇଛି, ଏହା ବର୍ତ୍ତମାନ ଯୁଗ ପାଇଁ ଆଉ ଆମ ରାଜ୍ୟ ଆମର ଭୁବନେଶ୍ୱର ଓଡ଼ିଶା ପାଇଁ ନିହାତି ଦରକାର ଥିଲା ଆଉ ଅଛି ଆଉ ରହିବ। କାରଣ ଆମେ ମାଇନୋରିଟି ଗ୍ରୁପ୍ ଅଛୁ ଆଉ ଏଇ ମାଇନୋରିଟିମାନଙ୍କୁ ଯେତେବେଳେ ଶକ୍ତିଶାଳୀ ହେବାକୁ ଦରକାର ଅଛି, ତାହେଲେ ଆମକୁ ଏକତା ଦରକାର ଅଛି, ଆମକୁ ସଙ୍ଗେ ରହିବା ନିହାତି ଦରକାର ଅଛି। ଆଉ ସେଇ ଉଦ୍ଦେଶ୍ୟରେ ଏଇ ସମାରୋହଟି, ଏଇ କନ୍କ୍ଲେଭ୍ଟି କରାହେଇଛି। ଏହା କୌଣସି ବିରୋଧରେ ନାହିଁ, କିନ୍ତୁ ଆମ ମଧ୍ୟରେ ଏକତା ଆଣିବା ପାଇଁ ମତରେ ତ ଏହା ପ୍ରଥମ ଥର ହେଇଛି। କାରଣ ମୁଁ 2011ରୁ ଆର୍ଚ୍ଚ ବର୍ଷ ବିଷପ ହେଲି, ତାପରେ ତ ଏହି ପ୍ରକାର କେବେ ହେଇନଥିଲା। କିନ୍ତୁ ମୁଁ ଚାହେଁ ଏହି ପ୍ରକାର ହେଉ, କାରଣ ବର୍ତ୍ତମାନର ଯୁଗରେ ଏକତାରେ ନ ରହିଲେ ଆମର ତାକତ ନାହିଁ, ଆମର ଶକ୍ତି ନାହିଁ, ଆମର ପରିଚୟ ବି ନାହିଁ। ତେଣୁ ଏହିସବୁକୁ ବଜାୟ ରଖିବାକୁ ଆମକୁ ନିହାତି ଏହି ପ୍ରକାର ଏକା ସଙ୍ଗେ ଆସିବା ଦରକାର ଅଛି।